ଯାହା କୁହ ପଛେ ଆମ ଓଡ଼ିଆ ଘରେ ପଖାଳ ଟିକେ ନହେଲେ ପେଟ ପୁରି ନଥାଏ। ସେଥିପାଇଁ ମୁଁ ଆଜି ପଖାଳ ସହ ଗୋଟା କଲରା ଭଜା, ଆମ୍ବୁଲ ସୋରିଷ ଖଟା, ତା ସହ ମୂଳା, କାକୁଡ଼ି, ବାଇଗଣ ଭଜା, ପିଆଜ, କଞ୍ଚା ଲଙ୍କା, ଆଳୁ ଭଜା ଆଉ ତା ସହିତ ଆଚାର ଟିକେ ହେଲେ ପୁରା ଜମି ଯାଇଥାଏ ପଖାଳଟା। ଦେଖନ୍ତୁ ଆମେ ମା ପୁଅ କେତେ ଖୁସିରେ ବସିକି ପଖାଳ ଟିକେ ଖାଇଦେଲୁ। ଦେଖନ୍ତୁ ସାଇ ବି ଖାଉଛି। ଦେଖନ୍ତୁ କଞ୍ଚା ଲଙ୍କାକୁ ମୁଁ କେମିତି କାମୁଡ଼ିକି ଗୋଟା କଟମଟ କରିକି ଖାଇଗଲି। ଆପଣମାନେ ଖାଇପାରିବେ ତ? ଏବେ ପୁରା ଶାନ୍ତି ଲାଗିଲା, କାହିଁକିନା ମୁଁ ସବୁବେଳେ ପଖାଳ ଖାଇନଥାଏ, କାହିଁକିନା ମୋତେ ଥଣ୍ଡା ହେଇଯାଏ। ସାଇକୁ ଦେଖନ୍ତୁ କେମିତି